ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଛୋଟ ପ୍ରତିକାରଟିଏ ଜାଣିବା। ଆପଣ ପିତାମାତା ହେଇ ଅନୁଭବ କରୁଛନ୍ତି ଯେ ଆପଣଙ୍କ ସନ୍ତାନଟି କୁମାର୍ଗକୁ ଯାଉଛି, ଖରାପ ବାଟରେ ଯାଉଛି। ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ତାର ଗୁଣ ଗାରିମାରେ କିଛି ପରିବର୍ତ୍ତନ ଦେଖାଦେଉଛି। ଆପଣଙ୍କ ଅଧୀନରେ ସିଏ ନାହିଁ, ଆପଣ କଥା ମାନୁନି। କ'ଣ କରିବେ ଆପଣ? ପାଞ୍ଚଟି ପୂର୍ଣ୍ଣମୀ ଏହାକୁ ପ୍ରୟୋଗ କରିବେ। ଗୋଟେ ନଡ଼ିଆ ଆଣନ୍ତୁ। ପୂର୍ଣ୍ଣମୀ ଦିନ ରାତିରେ ସନ୍ଧ୍ୟା ପରେ ସେ ନଡ଼ିଆଟିକୁ ଆପଣଙ୍କ ପିଲାର ଶରୀର ଚାରିପଟେ, ଦକ୍ଷିଣାବର୍ତ୍ତରେ ଶରୀର ଚାରିପଟେ 7 ଥର ବୁଲାଇ ଦିଅନ୍ତୁ। 7 ଥର ବୁଲାଇ ଦେଇ ତାହାକୁ ନେଇ ବହି ଯାଉଥିବା ଜଳ, ଅର୍ଥାତ୍ ନଦୀରେ ପ୍ରବାହିତ କରନ୍ତୁ। କେତୋଟି ପୂର୍ଣ୍ଣମୀ କରିବେ ନା ପାଞ୍ଚଟି ପୂର୍ଣ୍ଣମୀ କରିବେ ଏବଂ ସନ୍ଧ୍ୟା ସମୟରେ କରିବେ। ସନ୍ଧ୍ୟା ସମୟରେ ପାଞ୍ଚଟି ପୂର୍ଣ୍ଣମୀ ପ୍ରୟୋଗ କରିବେ। ଗୋଟେ କତା ଲାଗିଥିବା ନଡ଼ିଆ ଆଣନ୍ତୁ। ସେ ନଡ଼ିଆଟିକୁ ନିଜ ପିଲାର ଚାରିପଟେ 7 ଥର ବୁଲାଇ ଦିଅନ୍ତୁ ଏବଂ ତାହାକୁ ନଦୀରେ ନେଇ ପ୍ରବାହିତ କରିଦିଅନ୍ତୁ। ପ୍ରତିକାରଟିଏ ଖର୍ଚ୍ଚ ବହୁତ କମ ହେଇପାରେ, ଲାଗିପାରେ ଏହା କାମ ଦବ ନ ଦବ, କିନ୍ତୁ ଆପଣ କରନ୍ତୁ। ଏସବୁ ଲାଲ କିତାବର ପ୍ରତିକାର ଏବଂ ଏ ପ୍ରତିକାର ଗୁଡ଼ିକ ବହୁତ କାର୍ଯ୍ୟରେ ଲାଗେ। ଶୁଣିବା ପାଇଁ ହୁଏତ ଛୋଟ ଲାଗିପାରେ ପ୍ରତିକାର, ଏଥିରେ କିଛି ଖର୍ଚ୍ଚ ନାହିଁ, କ'ଣ ବା ହବ? କିନ୍ତୁ ଆପଣ ଥରେ କରନ୍ତୁ, ଦେଖିବେ ତାର ପ୍ରଭାବ। ତାପରେ ଆପଣଙ୍କର ମତାମତ ଏ ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।